କୁନୁ କୁନୁ ମୁଁ ଆଉ ସ୍ୱସ୍ତି ବହୁତ ଭଲ ସାଙ୍ଗ ଥିଲୁ। ଗୋଟେ ଦିନ ଆମେ 3 ଜଣ ପ୍ଲାନ୍ କଲୁ ବୁଲିବାକୁ ଯିବା ପାଇଁ। ସେଦିନ ରବିବାର ଥାଏ, ଅଫିସ୍ ମଧ୍ୟ ବନ୍ଦ ରହିଥିଲା। ଆମେ 3 ଜଣ ଭାବିଲୁ କୋଣାର୍କ ବୁଲି ଯିବା ପାଇଁ। ତେବେ ଆମେ 3 ଜଣ ଆଉ ଡେରି ନକରି ଶୀଘ୍ର ବାହାରି କଲୁ ବୁଲିବା ପାଇଁ। ତାପରେ ଆମେ 3 ଜଣ କୋଣାର୍କ ଦର୍ଶନ କଲୁ ଆଉ ବହୁତ ମଜା ମଧ୍ୟ କଲୁ। ଏମିତି ମଜାମସ୍ତି କରୁ କରୁ କେତେବେଳେ ରାତି ହେଇଯାଇଛି ଆମେ ଜାଣିପାରିନୁ। ଆମେ 3 ଜଣ କୋଣାର୍କରୁ ରୁମ୍କୁ ଫେରୁଛୁ, ସେତେବେଳକୁ ସମୟ 12ଟା ପାଖାପାଖି ହେବନି। ରାସ୍ତାଘାଟ ଶୂନଶାନ। ମୋତେ ଆଉ ସ୍ୱସ୍ତିକୁ ବହୁତ ଡର ଲାଗୁଥାଏ, ହେଲେ କୁନୁ ବହୁତ ସାହସୀ ଥିଲା। ତାପରେ ଆମେ 3 ଜଣ ଆଗକୁ ଚାଲିଲୁ, କିନ୍ତୁ ହଠାତ୍ ବାଟରେ ଆମ ଗାଡ଼ିଟି ଖରାପ ହୋଇଗଲା। ଡ୍ରାଇଭର କହିଲା ଗାଡ଼ି ସଜାଡ଼ିବାକୁ ଟାଇମ୍ ଲାଗିବ। ଡ୍ରାଇଭର ଗାଡ଼ି ବନାଉଥାଏ, ଆମେ 3 ଜଣ ଗାଡ଼ି ଭିତରେ। ହଠାତ୍ ପାଖ ଜଙ୍ଗଲରୁ ଗୋଟେ ଝିଅର ଚିଲ୍ଲାଇବାର ଆବାଜ ଆସିଲା। ଆମେ 3 ଜଣ ବହୁତ ଡରିଗଲୁ, ହେଲେ କୁନୁ ଆଉ ମୁଁ ଡ୍ରାଇଭର ସାହସ କରି ସେ ଜଙ୍ଗଲ ଭିତରକୁ ଗଲୁ। ହଠାତ୍ ସେ ଜଙ୍ଗଲ ଭିତରେ ଦେଖିଲୁ ଗୋଟେ ଝିଅ ଧଳା ଲୁଗା ପିନ୍ଧି ଛିଡ଼ା ହେଇଛି। ମୁଁ ବହୁତ ଡରିଗଲି, ବେଉସ ମଧ୍ୟ ହୋଇଗଲି। ଡ୍ରାଇଭର ଆଉ କୁନୁ ମୋତେ ଧରି ଗାଡ଼ି ଭିତରକୁ ନେଇଗଲେ। ତାପରେ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କଲା। ଆମେ ମଧ୍ୟ ଆମ ରୁମ୍କୁ ଆସିଲୁ। କିଛି ଦିନ ପର୍ଯ୍ୟନ୍ତ ମୋ ଦେହ ବହୁତ ଖରାପ ମଧ୍ୟ ରହିଲା। ସେଇ ଦିନର ଘଟଣା ଏବେ ବି ମଧ୍ୟ ମୋ ମନରେ ସ୍ପର୍ଶ ହୋଇ ରହିଛି।